ସତ ବାହାରି ପାରୁନି ସମାଧାନର ବାଟ। ଷୋହଳ ଦିନ ହେଲା ରାସ୍ତାରେ ପଡ଼ି ରହିଛନ୍ତି ଶିକ୍ଷକ ଅଧ୍ୟାପକ। ଦାବି ପୂରଣ ହେଉନି କି ଶିକ୍ଷକମାନେ ସ୍କୁଲକୁ ଫେରୁନାହାନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବ୍ଲକ ଗ୍ରାଣ୍ଡ ଉଚ୍ଛେଦ କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ଚାକିରି ସର୍ତ୍ତାବଳୀ ଉପରେ ରହିଛି ଗଣ୍ଠି। ମଙ୍ଗଳବାର ସରକାରଙ୍କ ସହ ଆଲୋଚନା ଅସମାପ୍ତ ରହିଥିଲା। ବୁଧବାର ଆଲୋଚନା ପାଇଁ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସରକାର ଡାକିଲେ ନାହିଁ। ତେଣୁ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଦାବି ପୂରଣ ନ ହେବା ଯାଏ ସ୍କୁଲକୁ ଫେରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ ସଂଘ। ବାହାରି ପାରୁନାହିଁ ସମାଧାନର ବାଟ। ଷୋହଳ ଦିନ ହେଲା ଲୋୟର ପିଏମ୍ଜିରେ ଧାରଣା ରହିଛନ୍ତି ଶିକ୍ଷକ ଅଧ୍ୟାପକ ଏବଂ କର୍ମଚାରୀ ସଂଘ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ବା ନିର୍ଯାସ ସାମ୍ନାକୁ ଆସିପାରୁନାହିଁ। ଗତ ଷୋହଳ ଦିନ ମଧ୍ୟରେ ଚାରି ଚାରିଥର ଆଲୋଚନା ହେଲାଣି, ଚାରି ଚାରିଥର ବୈଠକ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସମସ୍ୟାର ସମାଧାନର ବାଟ ବାହାରି ପାରୁନାହିଁ ଏବଂ ଶିକ୍ଷକମାନେ ଗୋଟିଏ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। ବ୍ଲକଗ୍ରାଣ୍ଡ ଉଚ୍ଛେଦ ଦାବି ସହ ସେମାନଙ୍କର ସର୍ତ୍ତାବଳୀ ସମସ୍ତ ପୂରଣ କରାଗଲେ ସେମାନେ ଏହି ଆନ୍ଦୋଳନରୁ ହଟିବେ। ତେବେ ଆଜି କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ଆଜି ସମାଧାନର ବାଟ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସେତେରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେଭଳି ଭାବରେ ଆମେ ବିଗତ ଦିନରେ ମଧ୍ୟ ଆଲୋଚନା କରିଥିଲେ, ଥରେ ନୁହେଁ ଦୁଇଥର ନୁହେଁ ଚାରି ଚାରିଥର ଆଲୋଚନା କରାଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ଆସିପାରୁନାହିଁ। ଯେହେତୁ ଆଜି ବୈଠକ ରହିଛି, ଆଜି ଆଲୋଚନାର କାର୍ଯ୍ୟକ୍ରମ ରହିଛି, କୌଣସି ପ୍ରକାର ସମାଧାନର ଆଶା ଦେଖିବାକୁ ମିଳୁଛି କି? ଯେଉଁମାନେ ଶିକ୍ଷକ ରହୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଦେଖନ୍ତୁ। 15 ଦିନ ଅତିବାହିତ ହୋଇଗଲାଣି, ତିନିଥର ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେଣି, ଆଲୋଚନାର କିଛି ନିଷ୍କର୍ଷ ବାହାରି ପାରୁନାହିଁ। ତାର କାରଣ ହେଉଛି ରାଜ୍ୟ ସରକାର ଯେଉଁ ଖସଡ଼ା ତିଆରି କରିଛନ୍ତି ତାକୁ ମାନିବାକୁ ଶିକ୍ଷକ ସଂଘ ଉଚିତ ମନେ କରୁନି। କାରଣ ବ୍ଲକ ଗ୍ରାଣ୍ଡ ଉଚ୍ଛେଦ ଗୋଟିଏ ପଟେ କହୁଛନ୍ତି ସରକାର, ଅନ୍ୟପଟେ ଯେଉଁ ଚାକିରିର ସର୍ତ୍ତାବଳୀ ତାକୁ ଦେବାକୁ ଟାଳଟୁଳ ନୀତି କରିଛନ୍ତି ସରକାର। ତେଣୁ ସିଧାସଳଖ ଯିବା, ଶିକ୍ଷକମାନଙ୍କର ନେତା ରହିଛନ୍ତି, ଯେ କ'ଣ କହିବେ? ଆପଣଙ୍କୁ କାଲି ଡାକିବାର ଥିଲା କିନ୍ତୁ ସରକାର ଡାକିଲେ ନାହିଁ। ସରକାର ବାରମ୍ବାର ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ 27 ବର୍ଷ ହେଲା ଧୈର୍ଯ୍ୟର ପରୀକ୍ଷା ଦେଇକି ଆସିଛୁ। ଯେଉଁ ଆମର ରହିଛି ଯେ ଚାକିରି ସତ୍ତାବଳୀ ସହିତ ପେନ୍ସନ୍ ବ୍ୟବସ୍ଥା ନକଲେ ଆମେ ଉଠିବୁ ନାହିଁ, ତେଣୁ ସରକାର ଯଦି ଏ ବ୍ୟବସ୍ଥା ନ କରନ୍ତି ତାହେଲେ ଏଇଠି 16 ଦିନ କ'ଣ ମରିବା ପର୍ଯ୍ୟନ୍ତ ଆମେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ମରିବା ପର୍ଯ୍ୟନ୍ତ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ କେତେ ବାଟ ରହିବ, ଆଉ କେତେ ଦିନ ଆପଣ ଏମିତି ବସି ରହିବେ? ଯେତେ ଦିନ ଯାଏ ସମସ୍ୟାର ସମାଧାନ ନ ରହିଛି, ଯେତେ ଦିନ ଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା ନ କରିଛନ୍ତି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ସବୁ ସ୍କୁଲ କଲେଜକୁ ନ ଦେଇଛନ୍ତି, ବା ଏ ବ୍ଲକଗ୍ରାଣ୍ଡ ପ୍ରଥାକୁ ପୁରା ଖବର, ସେତେଦିନ ଯାଏ ଶିକ୍ଷକ ତାଙ୍କ ନ୍ୟାର୍ଯ୍ୟ ଦାବି ନ ପାଇଲା ପର୍ଯ୍ୟନ୍ତ ଏହି ରାଜରାସ୍ତାରୁ ହଟିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗାମୀ ଦିନରେ ସେପ୍ଟେମ୍ବର 5 ଗୁରୁ ଦିବସକୁ ଲକ୍ଷେ ଲୋକଙ୍କର ସମାଗମ କଳା ଦିବସ ପାଳନ କରିବେ ଏହି ରାଜରାସ୍ତାରେ। ଗୁରୁ ଦିବସ ପୂର୍ବରୁ ଯଦି ରାଜ୍ୟ ସରକାର କିଛି ନିଷ୍କର୍ଷ ବାହାର ନ କରନ୍ତି ଏହି ରାଜରାସ୍ତାରେ ଗୁରୁ ଦିବସ ପାଳନ କରିବେ କେମିତି? ଅଛି ଆପଣଙ୍କର ପିଲାମାନେ ସେଠି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଆମେ ଏଠାରେ ଖରାରେ ଦୀର୍ଘ 16 ଦିନ ହେଲା ଏଠି ବସି ରହିଛୁ, ଖରା ବର୍ଷା କାକର ରାତି ଦିନ ସମାନ କରିଦେଇଛୁ ଏ ଆନ୍ଦୋଳନରେ। ଆମେ ଏଠି ବସି ରହିଛୁ ରାଜରାସ୍ତାରେ, ଆମ ପିଲାମାନେ ଛାତ୍ରଛାତ୍ରୀ ମାନଙ୍କୁ ଆମେ ଯେଉଁମାନଙ୍କୁ ଭଲ ପାଉଛୁ, ଯେଉଁମାନଙ୍କ ପାଠ ପଢିବା ପାଇଁ ଆମ ସହିତ ପାଖକୁ ଆସିଛନ୍ତି, ଆମ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବେ ବି ଅଛି। ଆମେ ଦୁଃଖିତ ଯେ ଆମ ଛାତ୍ରଛାତ୍ରୀ ଠିକରେ ଆମେ ପାଠ ପଢି ପାରୁନାହୁଁ, କିନ୍ତୁ ସରକାର ଏ ସମସ୍ତ କଥାକୁ, ଶିକ୍ଷକମାନଙ୍କ ସମସ୍ୟା, ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଲକ୍ଷ୍ୟ କରି ଶୀଘ୍ର ଆମର ଦାବିକୁ ପୂରଣ କରିବା ଉଚିତ, ନକଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ ଏବଂ ଏଇ ରାଜରାସ୍ତା ଆଗାମୀ ଦିନରେ ଯୋଉ ଦାବି ରହିଛି ଯଦି ପୂରଣ ନ ହୁଏ ଏ ଯୋଉ ଆନ୍ଦୋଳନ ଦୁର୍ବାର ହେବ। ଏବଂ ଏଇ ଯୋଉ ବର୍ତ୍ତମାନ ପାଣି ଖରା ବର୍ଷା ପରେ ପିଛି ପିଛିଆ ପାଣି ଖରା, ସେଥିରେ ଦେହ ଜଳି ଯାଉଛି, ତଥାପି ସମସ୍ତେ ଏକତ୍ର ହୋଇ ବସିଛନ୍ତି ଯେ ଆମେ କେବେ ହେଲେ ଏ ରାଜରାସ୍ତାରୁ ହଟିବୁ ନାହିଁ। ଦୀର୍ଘ 16 ଦିନ ହେଇଗଲାଣି, ଆପଣ ଏଠାରେ ଯୋଉ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭରସା ଦେଇ ଆସିଛନ୍ତି, କ'ଣ କହିବେ? ଏଇଟା ହଉଛି ଆମର ପ୍ରାପ୍ୟ ଦାବି, କାରଣ ଆମେ 25 ବର୍ଷ ହେଲା ପେଟରେ ଭୋକିଲା ପେଟରେ ଓଦାକନା ଦେଇକି ଗାଁ ଗହଳିର ପିଲାଙ୍କୁ ଆମେ ମଣିଷ କରିଛୁ। ସେଥିପାଇଁ ଆମେ ଗୋଟିଏ ଧାରାରେ କହିଛୁ, ବ୍ଲକର ଉଚ୍ଛେଦ ହେବ, ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ରହିବ, ପୂର୍ଣ୍ଣ ଅନୁଦାନ ପାଇବୁ। ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଗେଜେଟ୍ ବା ବିଜ୍ଞପ୍ତି ପରିପ୍ରକାଶ ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ତାଙ୍କର ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ସେ ପର୍ଯ୍ୟନ୍ତ ମୋ ମାନସିକ ସ୍ତରରେ ମୁଁ ମଧ୍ୟ ପ୍ରସ୍ତୁତ ନାହିଁ କୌଣସି ହାଲତରେ ମଧ୍ୟ ଏଠୁ ଆମେ ପ୍ରଶ୍ଚାତ କରିବୁ। କାମ ପ୍ରାପ୍ୟ ଆମର ନେବୁର ମିଗର, ଆମେ ଶିକ୍ଷକର ଜାତି,
ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ନବୀନ ସରକାର ଅନ୍ୟାୟ ଅମଳତାନ୍ତ୍ରିକ ନୀତି। ଯେମିତିକି ଜଣେ ଶିକ୍ଷକ କହୁଥିଲେ ଯେ ଯେପର୍ଯ୍ୟନ୍ତ ଏ ଯୋଉ ରହିଛି ତାଙ୍କର ଦାବି, ସେ ଦାବିକୁ ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଏ ରାଜରାସ୍ତାରୁ ହଟିବେ ନାହିଁ। ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପିକା ଅଛନ୍ତି, ଯେ ଆପଣ ମଧ୍ୟ ଆସି ଏଠି ଖରାତରରେ ବସିଛନ୍ତି, କଣ ରହିବ? ଘର ଦ୍ୱାରା ଛାଡି ପିଲାଛୁଆ ଛାଡି ଏଠି ପଡି ରହିଛନ୍ତି, ବର୍ଷା ଖରା କୁ ଖାତିର କରିନାହାନ୍ତି। ଦେଖନ୍ତୁ, ଆମେ ମାନେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଆମେ ନିଯୁକ୍ତି ପାଇଛୁ, ଆଉ ତା ଭିତରେ ଯୋଉ ଆମରି ମହାବିଦ୍ୟାଳୟରେ ବି ଜଣେ UGC ପାଉଛି, ଜଣେ ଷ୍ଟେଟ୍ ସ୍କେଲ୍ ପାଉଛି, ଆମେ ମାନେ କାହିଁକି ବଞ୍ଚିତ ହବୁ? ଜଣେ ଆଜି କାଲି ଯିଏ ରିଟାୟାର୍ଡ କରୁଛି ତା ପାଇଁ ସରକାର କ'ଣ ରଖିଛନ୍ତି? ଯିଏ ଅବସର ପାଇଲେଣି ଆଉ ଯିଏ ଅବସର ପାଇବେ ତାଙ୍କ ପାଇଁ ସରକାର କ'ଣ ରଖିଛି? ତାଙ୍କ ପରିବାର ପାଇଁ କିଏ ମରିଗଲେଣି, କିଏ ଅବସର ନେଲେଣି, କିଏ କାଲିକି ଅବସର ନେବେ, ତାଙ୍କ ପାଇଁ ସେ କ'ଣ ରଖିଛନ୍ତି ସରକାର? ଏଇ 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 କଥା ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛୁ, ସେ ଉତ୍ତର ରଖିବେ କଣ କରିଛନ୍ତି ଆମ ପାଇଁ। ସରକାର କଣ କରିଛନ୍ତି? ଜଣେ ଅଛନ୍ତି ଅଧ୍ୟାପିକା ଅଛନ୍ତି, କଣ କହିବେ? ଆପଣ ଅଛନ୍ତି ଦୀର୍ଘ 16 ଦିନ ଧରି, ଏ ଯୋଉ ଶିକ୍ଷକ ସମାଜ ଆସିଛି ଆଜି ଧାରଣାରେ ବସିଛି ବ୍ଲକ ଗ୍ରାଣ୍ଟ ପାଇଁ, ଆପଣ ଷ୍ଟିଅରିଂ କମିଟିରେ ଅଛନ୍ତି, ସରକାର କାଲି ଡାକିଲେନି, ଆଶା ରଖିଛନ୍ତି ଆଜି ଡାକିବେ ବୋଲି? ସରକାର ଡାକନ୍ତୁ ବା ନ ଡାକନ୍ତୁ, ଆମର ସେ ଗୋଟିଏ ଦାବି ରହିଆସିଛି, ରହି ଆସିଥିବ ଚାକିରି ସର୍ତ୍ତାବଳୀ, ଆମର ଯୋଉଟା ପେନ୍ସନ, ଯୋଉଟା ଆମର ଭବିଷ୍ୟତ ପାଇଁ ସୁରକ୍ଷା, ସେ ଜିନିଷଟିକୁ ସେ ନଦେବା ପର୍ଯ୍ୟନ୍ତ ସେ ଡାକନ୍ତୁ ବା ନ ଡାକିକି ଘୋଷଣା କରନ୍ତୁ, ଯାହା କିଛି ବି କରନ୍ତୁ, ଆମକୁ ସେ ଗୋଟିଏ ଜିନିଷ ଦିଅନ୍ତୁ, ନଦେବା ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଏମିତି ବସି ରହିଥିବୁ, ଏବଂ ଆଗକୁ ଆଗକୁ ଆପଣମାନେ ମଧ୍ୟ ଦେଖିବେ ଆମେ କୋଉଭଳି ଭାବରେ ଆନ୍ଦୋଳନ କରୁଛୁ। ଆଉ ନିଶ୍ଚିନ୍ତ ଆପଣମାନଙ୍କ ଜରିଆରେ ଜଣେଇ ଦଉଛୁ, ନିଶ୍ଚିନ୍ତ ଆମେ ଆମର ହକ୍ ନେଇକି ଏଇଠାରୁ ଉଠିବୁ। ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ ଦାବି ଗୁଡ଼ିକ ଆପଣଙ୍କର ଥିଲା ସେଥିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ରାଜି ହେଇସାରିଛନ୍ତି, କଣ କହିବେ ତାପରେ ବି ଆପଣ ଆପଣଙ୍କ ଜିଦରେ ଅଟ? ଶୁଣନ୍ତୁ, ପ୍ରଥମରୁ ଆମେ କହିଛୁ ଚାକିରି ସର୍ତ୍ତାବଳୀ ସହିତ ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ଏବଂ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ। ସରକାର କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଆପଣମାନେ ଗୋଟିଏ ପରେ ଗୋଟିଏ ଦାବି ରଖି ଆସୁଛନ୍ତି, ଏଇଟା ଭୁଲ କଥା। ଆମେ ପ୍ରଥମରୁ କହି ଆସିଛୁ, ଆପଣମାନେ ମଧ୍ୟ ସାକ୍ଷୀ ଅଛନ୍ତି, ଆମେ ପ୍ରଥମରୁ ସେ ଗୋଟିଏ କଥା କହି ଆସିଛୁ, ପୂର୍ଣ୍ଣ ଅନୁଦାନ ଏବଂ ଆମର ଚାକିରି ସର୍ତ୍ତାବଳୀ। ଯଦି ଚାକିରି ସର୍ତ୍ତାବଳୀ ନାହିଁ ଆମେ ଆଜି ସେ ଆମକୁ ଦିଅନ୍ତୁ 50,000 ଟଙ୍କା ଦିଅନ୍ତୁ, କିଛି ଅସୁବିଧା ମାନେ କିଛି ଫରକ ପଡ଼ିବନି, କାରଣ ଆସନ୍ତାକାଲି ଆସନ୍ତା ମାସରେ ଯୋଉ ଲୋକଟି ଆମର ରିଟାୟାର୍ଡ କରିବ ସେ ଲୋକର ଭବିଷ୍ୟତ କ'ଣ ଅଛି? କିଛି ବି ଭବିଷ୍ୟତ ନାହିଁ। ଯୋଉ ଲୋକଟି ଯିଏ ତ ମରିଯାଉଛି ସେ ଗୋଟେ କଥା ତରି ଯାଉଛି, ମାନେ ସେ ଶୁଣିପାରିବନି କିଛି, କିନ୍ତୁ ଯୋଉ ଲୋକଟି ଅବସର ନେଇକି ତା ଘରକୁ ଯିବ ସେ ଗୋଟେ ୟୁଜଲେସ୍, ମାନେ ସମ୍ପୂର୍ଣ୍ଣ ଅଦରକାରୀ ଭଳି ତା ଘର ପରିବାରରେ ରହିଯିବ, ଅସରକାରୀ ଭାବରେ ପରିବାରରେ ରହିଥିବ। ଯେଭଳି ଭାବରେ ଶିକ୍ଷକମାନେ, ଶିକ୍ଷକ ସମାଜ ଏ ଯୋଉ ଦାବିକୁ ନେଇ ଆଜି ରାଜରାସ୍ତାରେ ଦୀର୍ଘ 16 ଦିନ ହେଲା ପଡି ରହିଛି, ଏହାକୁ ନେଇ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି, ତଥାପି ସରକାର ଏ ସବୁ ଦାବିକୁ ଗ୍ରହଣ କରିବା ପାଇଁ ଟାଳଟୁଳ ନୀତି ଦେଖାଇଛନ୍ତି। ନିଶ୍ଚିତ ରୂପେ ନିରଦ, ଗୋଟିଏ ପଟେ ଶିକ୍ଷକମାନଙ୍କର ଜିଦ ରହିଛି, ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନାର ସୂଚନା ଆସୁନି, ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଆଜି ସମସ୍ୟାର ସମାଧାନ କରାଯାଉଛି ନା ପୁଣି ଥରେ ଶିକ୍ଷକମାନେ ସେମାନଙ୍କର ଜିଦରେ ଅଟଳ ରହୁଛନ୍ତି ଏବଂ ପୁଣି ଥରେ ସେହି ଲୋୟର ପିଏମ୍ଜିରେ ଗର୍ଜନ ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ